ଘରେ ଅଛୁ? କଣ ହେଇଛି? କଣ ପାଇଁ ପଠେଇଦେଲେ? କିଏ ଆସିଲେଣି ନା କଣ? ନମସ୍କାର ସାର୍। ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ ବସନ୍ତୁ ସାର୍। ମୁଁ ଆଜି ଆପଣଙ୍କ ଘରକୁ ଆସିବାର କାରଣ ପାଖାପାଖି 9 ମାସ ହେଇଗଲାଣି ଆପଣ ଆପଣଙ୍କ ଝିଅର ଟ୍ୟୁସନ୍ ଫି, ସ୍କୁଲ ଫି କିଛି ବି ଦେଇନାହାନ୍ତି। ଆପଣଙ୍କ ଝିଅକୁ ସକାଳୁ ପଠାଇ ଦେଉଛନ୍ତି, ସ୍କୁଲକୁ ଯାଉଛି, ପଢ଼ିକି ପଳେଇ ଆସୁଛି, ଏମିତି ଚାଲିଛି। ଆଉ ଆପଣ 9 ମାସ ହେଇଗଲାଣି, ଆପଣ ଚିନ୍ତା କରିବା କଥା ନାହିଁ ମୋ ଝିଅର ମୁଁ ସ୍କୁଲ ଫି ଦେବି, ଟ୍ୟୁସନ୍ ଫି ଦେବି, ପଠାଇ ଦେଉଛନ୍ତି ତାକୁ। ତାହେଲେ ସ୍କୁଲ କେମିତି ଚାଲିବ? ଆମର ତ ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହଁ ଯେ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ପିଲାମାନେ ପାଠ ପଢ଼ିବେ ଆରାମସେ ଯିବେ। ଆମର ପ୍ରାଇଭେଟ୍ ସ୍କୁଲ, ଆପଣଙ୍କ ପଇସାରେ ହିଁ ସ୍କୁଲଟା ଚାଲିଛି। ପ୍ରିନ୍ସିପାଲ ସାର୍ ୱାର୍ଣ୍ଣିଂ ଦେଇଛନ୍ତି ଆପଣଙ୍କୁ କି ଆପଣ ଗୋଟେ ମାସ ଭିତରେ ଯଦି ଆପଣଙ୍କ ଝିଅର 20,000 ଟଙ୍କା ବାକି ଅଛି ଯଦି କ୍ଲିୟର କରିପାରିବେନି ତାହେଲେ ଆପଣଙ୍କ ଝିଅର ନାଁ କଟାଇ ଦିଆଯିବ। ଯେକୌଣସି ଉପାୟରେ ଆପଣ 20,000 ଟଙ୍କା ଯାଇକି ଏଇ ମାସ ଲାଷ୍ଟରେ ଆପଣ ଦେଇଦେବେ। ଆଜ୍ଞା ସାର୍। ହଉ ଠିକ୍ ଅଛି, ତାହେଲେ ଆପଣଙ୍କର ବାକି ପଇସାଟା ଆପଣ ଯାଇକି ଦେଇଦେବେ। ମୁଁ ଆସିଛି ଏବେ। ନମସ୍କାର ସାର୍। 20,000 ଟଙ୍କା ମୁଁ କୋଉଠି ଏବେ ଆଣିବି? କଣ କରିବି? କିଛି ତ ମୋ ପାଖରେ ଟଙ୍କାଟେ ବି ନାହିଁ। ହଉ ଦେଖିବା ଆଉ। ମା ମୁଁ ଆଉ କଣ ସ୍କୁଲ ଯିବିନି? ଯିବୁ ଝିଅ ଯିବୁ, ତୋ ମା ଥିବା ଯାଏ ତୋର ସ୍କୁଲ କେବେ ବି ବନ୍ଦ ହବନି। ଯାଉଛି ଯିବି, କିଛି କାମ କରିକି ପଇସା ରୋଜଗାର କରିକି ଆଣିବି। ମିସ୍ତ୍ରୀ ବାବୁ, ମତେ ଗୋଟେ କାମ ମିଳିବ କି? ହଁ ନିଶ୍ଚିନ୍ତ ମିଳିପାରିବ, ଆମର ତ ଲୋକ ଦରକାର ହେଉଥିଲା, ଏମିତିରେ ମିଳିପାରିବ। ଆଜିଠୁ କାମ କରିବେ କି? ଏଇ ନିଅ ତମର 2 ଦିନର ପଇସା 600 ଟଙ୍କା। ହେ ତୋର ବାସନ ମଜା ସରିନି? ଆଉ କିଛି ସମୟ ପରେ ଗେଷ୍ଟ ଆସିବେ, ଜଲ୍ଦି ଜଲ୍ଦି ଆସେ, ବାସନ ମାଜିକି ଆସେ, ସେଠି ଝାଡୁ କରିବାର ଅଛି ହେଲା, ଜଲ୍ଦି ଆସେ। ରା ଟିକେ ର କହୁଥିଲି 5,000 ଟଙ୍କା ଦରକାର ଅଛି ବୋଲି, ଏଇ ନେ 5,000। କେତେବେଳେ ଯଦି ଦରକାର ହେବ ମତେ କହିବୁ ପଇସା ହେଲା। ହଉ ଝାଡୁ କରିଦେଇକି ଆସେ, ଘର ଫର ଟିକେ ପୋଛାପୋଛି କରିଦେବୁ। ଯାହା ଆଉ 20,000 ଟଙ୍କା ହେଇଗଲା। ସାର୍ ଆସିଲା ପରେ ମୁଁ 20,000 ତାଙ୍କୁ ଦେଇଦେବି ଆଉ। ଏଇ ତ ସାର୍ ଆସିଗଲେଣି ବୋଧେ। ନମସ୍କାର ସାର୍। ନମସ୍କାର। ଆଚ୍ଛା ପଇସା କଲେକ୍ସନ ହେଇଗଲା? ହଁ କଲେକ୍ସନ ହେଇଯାଇଛି ପଇସା।
अच्छा प्रिंसिपल सर आज मत पठेले तो आपनकर मासे गोटे दिन हो गला आपन जाई नांती अच्छा ठीक है नियंते सर पैसा सर ठीक है कोड़े चटनी अच्छा ठीक है ତାହେଲେ ଆପଣଙ୍କର ଝିଅ ର ନାଁ ରହିବ ସ୍କୁଲରେ ଏଥର ଆଜ୍ଞା ସାର୍ ଆପଣ ତ ପଇସା କ୍ଲିୟର କରିଦେଲେ ୟା ପରେ ମାସକୁ ମାସ ଦେଇଦେବେ ହେଲା ଆଜ୍ଞା ସାର୍ ଆଉ ଭିଡ଼ ପଡ଼ିବନି ମାସକୁ ମାସ ଦେଇଦେବେ ଆଉ ହେଲା ହଉ ଆସିଛି ଏବେ ମୁଁ ହଉ ମାମା ମୁଁ ଦେଖେ ମେଡାଲ ପାଇଛି ଗଣିତରେ ଫାଷ୍ଟ ହେଇଛି ମୁଁ